ଉପନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପିପିଲି ନୂଆ ଶାସନ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଆଗାମୀ 26 ତାରିଖରେ ହେବ ଉପନିର୍ବାଚନ। ଏହାକୁ ନେଇ ଗତକାଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନଙ୍କୁ ନେଇ ବିଜେଡ଼ିର ମହିଳା ସଭାନେତ୍ରୀ ମହିଳାମାନଙ୍କ ସହ ଆଲୋଚନା କରୁଥିଲେ। ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେବାକୁ ବାଧ୍ୟ କରାଯିବା ହେତୁ ଚଉଦମାଣ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ତେବେ ଏହାକୁ ବିରୋଧ କରିବାକୁ କିଛି ମହିଳାଙ୍କୁ ମାଡ଼ ମରାଯାଇଥିବା ନେଇ ପିପିଲି ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ସେପଟେ ବିଜେଡ଼ି ମହିଳା ସଭାନେତ୍ରୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ନେଇ ପିପିଲି ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଉଭୟ ପକ୍ଷର ମହିଳାଙ୍କୁ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପିପିଲି ଟୁ ଫୋନ୍ ଲାଇନ୍ରେ ଯୋଡ଼ିଥାନ୍ତି ପ୍ରତିନିଧି ଦୁର୍ଗା ମାଧବ ପରିଡ଼ା। ଦୁର୍ଗା ମାଧବ, ପୁରା ଘଟଣା କ'ଣ ରହିଛି ଏବଂ ଏଥିରେ କେତେ ଜଣ ଆହତ ହୋଇଛନ୍ତି? ଉପନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପିପିଲି ନୂଆ ଶାସନ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଆଗାମୀ 26 ତାରିଖରେ ହେବ ଉପନିର୍ବାଚନ। ଏହାକୁ ନେଇ ଗତକାଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନଙ୍କୁ ନେଇ ବିଜେଡ଼ିର ମହିଳା ସଭାନେତ୍ରୀ ମହିଳାମାନଙ୍କ ସହ ଆଲୋଚନା କରୁଥିଲେ। ତେବେ ଅଧିକ ଆଲୋଚନା କରିବା ଆମ ସହିତ ଦୁର୍ଗା ମାଧବ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦୁର୍ଗା ମାଧବ, ପୁରା ଘଟଣା କ'ଣ ରହିଛି ଏବଂ ଏଥିରେ କେତେ ଜଣ ଆହତ ହୋଇଛନ୍ତି? ଦେଖନ୍ତୁ ବିସ୍ମି, ଇଏ ହଉଛି ଗତ କାଲିର ଘଟଣା। ଇଏ ହଉଛି ପଞ୍ଚାୟତ ଉପନିର୍ବାଚନକୁ ନେଇ ମହିଳା ଗୋଷ୍ଠୀ ମାନଙ୍କର ଗୋଟେ ବୈଠକ ଥିଲା। ସେଥିରେ 3 ଜଣ ଯୋଉମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ପିପିଲି ମେଡିକାଲରେ ଚିକିତ୍ସା କରାଗଲା ପରେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି। କି ଗତ କାଲିର ଘଟଣା, ଯେତେବେଳେ ମହିଳା ଗୋଷ୍ଠୀ ମାନେ ଉପନିର୍ବାଚନକୁ ନେଇ ଗୋଟେ ମିଟିଂ କରୁଥିଲେ, ସେଥିରେ ଯେତେବେଳେ ଗୋଟେ ଗୋଟେ ଗୋଷ୍ଠୀର କିଛି ଲୋକ ଗୋଟେ ଗୋଟିଏ ଦଳକୁ ଭୋଟ ଦେବା ପାଇଁ ଯେତେବେଳେ କହିଥିଲେ, ସେତେବେଳେ ଅନ୍ୟ କିଛି ମହିଳାମାନେ ଏହାକୁ ବିରୋଧ କରୁଥିଲେ। ଏ ବିରୋଧ ଭିତରେ କିଛି ପୁରୁଷମାନଙ୍କର ସମ୍ପୃକ୍ତି ନେଇ ବିରୋଧାଭାସ ତେଜିଲା, ଉତ୍ତେଜନା ଦେଖାଗଲା। ସେ ମହିଳାମାନଙ୍କୁ ଆକ୍ରମଣ କରିଥିବାରୁ ମାନେ ଅଭିଯୋଗ ସେମାନେ କରିଛନ୍ତି। ସେମାନେ ମଧ୍ୟ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଲା ପରେ ତାଙ୍କୁ ଭୁବନେଶ୍ୱରକୁ ପଠେଇଛନ୍ତି। ଆଉ ଅପରପକ୍ଷରେ ଯୋଉମାନେ ଯୋଉ ଅଛନ୍ତି, ଯିଏ ବିଜେଡିର ଯିଏ ନେତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବ ସିଏ ବି ଅଭିଯୋଗ କରିଛନ୍ତି। ସିଏ ମଧ୍ୟ ତାଙ୍କୁ ମଧ୍ୟ ପିପିଲି ମେଡିକାଲ ଚିକିତ୍ସା କରାଯାଇ ତାଙ୍କୁ ମଧ୍ୟ ଭୁବନେଶ୍ୱର ରେଫର କରାଯାଇଛି। ବିସ୍ମି, ଯୋଉମାନେ ଆହତ ହୋଇଛନ୍ତି ବର୍ତ୍ତମାନ ସେମାନଙ୍କ ଅବସ୍ଥା କିପରି ରହିଛି ଏବଂ ପାଖାପାଖି କେତେ ଜଣ ଏଇ ଆହତ ହୋଇଛନ୍ତି? ଦେଖନ୍ତୁ ବିସ୍ମି, ଏଇ ଯୋଉ ଘଟଣାରେ ଗତକାଲିର ଘଟଣାରେ 3 ଜଣ ମହିଳା ଗୁରୁତର ଭାବେ ଆହତ ହେଇଛନ୍ତି। ସେମାନଙ୍କ ଭିତରେ ଜଣେ ହେଉଛନ୍ତି ବିଜେଡିର ମହିଳା ସଭାନେତ୍ରୀ, ଯିଏକି ଅଛନ୍ତି ଯୋଶ୍ରାଣୀ ପୃଷ୍ଟି, ଆଉ 2 ଜଣ ଅଛନ୍ତି ମହିଳା ଅଛନ୍ତି, ସିଏ ହଉଛନ୍ତି ଜଣଙ୍କ ନାଁ ହଉଛି ପ୍ରତିମା ସାହୁ, ଆଉ ଜଣଙ୍କ ନାଁ ହଉଛି ଝୁମନା ଦେବତା। ଏମିତି 3 ଜଣ ଗୁରୁତର ଭାବେ ଆହତ ହେଇଛନ୍ତି, ସେମାନେ ବର୍ତ୍ତମାନ ଭୁବନେଶ୍ୱର ଚିକିତ୍ସିତ ହେଉଛନ୍ତି। ନିହାତି ଭାବରେ ବହୁତ ଧନ୍ୟବାଦ ଦୁର୍ଗା ମାଧବ ଆପଣ ସମସ୍ତ ସୂଚନା ପାଇଁ। ସେପଟେ ଉପନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପିପିଲି ନୂଆ ଶାସନ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଆଗାମୀ 26 ତାରିଖରେ ହେବ ଉପନିର୍ବାଚନ, କିନ୍ତୁ ତା ପୂର୍ବରୁ ଯେଉଁ ବୈଠକ ବସିଥିଲା ସେଥିରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ସେଇ କ'ଣ ମହାସଂଘ ମିଟିଂ କରିବେ ବୋଲି ଆଉ ଗୋଷ୍ଠୀ ମିଟିଂ ଏସବୁ କରିବେ ବୋଲି ଆମକୁ ରଖେଇଦେଲେ। 10 ଜଣିଆ ଗୋଷ୍ଠୀ ମିଟିଂ କହିଲେ ନବୀନ ଦେଇଛି, ଆଉ ଇଏ ଚାଷ କରିବାକୁ ସବୁ ଛତୁ ଚାଷ, ଭଣ୍ଡା ଚାଷ, ନାନା ପ୍ରକାର ଚାଷ କରିବାକୁ ସେ ପଇସା ଦେଇଛି, ଆଉ 12,000 ଲେଖାଏଁ ସେ ସବୁ ଛାଡ଼ ହେବ, ତୁମକୁ ଭତ୍ତା କରିଦେବୁ। ଏମିତି ସବୁଆଡ଼ୁ ସବୁ କଥା ଆଲୋଚନା କଲେ, ଆମେ ସେ ସବୁ କଥାକୁ ଶୁଣିକିରି ସେ ଯେମିତି କହିଲେ କହିଲେ ଭୋଟ୍ ଦେବ ଖୋଲା ଚିହ୍ନରେ ଚିନ୍ମୟ ପାତ୍ରଙ୍କୁ। ଆମେ ସେଥିପାଇଁ ଏତେ ବିରୋଧୀ, ତମେ କାହିଁ ତମେ କ'ଣ ଆସିଛ ଆମକୁ ଭୋଟ୍ ମାଗିବାକୁ? ଆମକୁ ଯେଉଁ ମିଟିଂ ଡକେଇଥିଲା ସେ ମିଟିଂ କଥା କୁହନ୍ତୁ, ଆମକୁ କାହିଁକି ଏତେ କଥା କହିକିରି ଡକଉଛନ୍ତି? ଆମେ ଏତିକି ତ କହିବା ଭିତରେ ସେମାନେ ସିଏ ଆସିକିରି ସେ ମକୁନ୍ଦପୁରର ସେ ଯାଇଥିଲେ 23 ପୁର, ସିଏ ତ କ'ଣ ତାକୁ କହିଦେଲେ ତୁନି ତୁନିକିରି, ସେ ତ ସମସ୍ତେ ମିଶିକିରି ଆମକୁ ତଳେ ପକେଇ ବାଡ଼େଇ ଆମକୁ ଅବସ୍ଥା କରିଛନ୍ତି। ସେମାନେ ପୁରା ପ୍ରିପେୟାର ହେଇକି ଆସିଥିଲେ ଗଣ୍ଡଗୋଳ କରିବା ପାଇଁ, ଯେହେତୁ ଆମର ଗୋଟେ ମହିଳା ମିଟିଂ ହେଉଥିଲା, ସେମାନେ ଆସିକି ସାଙ୍ଗେ ସାଙ୍ଗେ ଆଟାକ୍ କଲେ, ଆସିକି ଚୁଟି ଫୁଟି ବୁଲାବୁଡ଼ି ସେ ଜେଣ୍ଟସ ଲୋକ ଆସିକି ଧରି ପକେଇଲେ, ତାପରେ ଲେଡ଼ିଜ ସେମାନେ ଧରି ପକେଇଲେ। କେଉଁମାନେ ଆସିଥିଲେ ସେମାନଙ୍କୁ ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି? ସେମାନେ ତ ନୂଆ ହେଇକି ଯାଇଥିଲେ, ସେମାନେ
ଅଛନ୍ତି ଯେ ଚିହ୍ନା ଅଛନ୍ତି କି କହିବେ। କେତେ ଜଣ ଆସିଥିଲେ ଏବଂ ହାତରେ କ'ଣ ଥିଲା ତାଙ୍କର, ଆଟାକ୍ କରିଥିଲେ କିଭଳି? ହାତରେ କ'ଣ ଥିଲା, ମୁଁ ମାଆ ମାନଙ୍କ ସହିତ କଥା ହେବା ଭିତରେ ସେମାନେ ଆସିକି ଆଟାକ୍ କଲେ।